ନମସ୍କାର, ୱେଲକମ୍ ବ୍ୟାକ୍ ଟୁ ଅନଦର ନ୍ୟୁ ବ୍ଲଗ୍ ଭିଡ଼ିଓ। ତ ମୁଇଁ ଆଜି ଆପଣମାନଙ୍କୁ ଦେଖାମି ବରଗଡ଼ ଡିଷ୍ଟ୍ରିକ୍ଟର ୱାଟର୍ ସପ୍ଲାଇ, ଯେନ୍ ୱାଟର୍ ସପ୍ଲାଇ ଆପଣମାନେ ଦେଖିପାରୁଥିବେ ବରଗଡ଼ ଡିଷ୍ଟ୍ରିକ୍ଟ ୱାଟର୍ ପାର୍କ। ତ ଆଜି ମୁଇଁ ଆପଣମାନଙ୍କୁ ଦେଖାମି। ତ ମୋର ପୁଆଡ଼େ ଆପଣମାନେ ଦେଖିପାରୁଥିବେ ବରଗଡ଼ ଡିଷ୍ଟ୍ରିକ୍ଟ ୱାଟର୍ ସପ୍ଲାଇ, ଯେନ କି ବରଗଡ଼ ଡିଷ୍ଟ୍ରିକ୍ଟ ସାରା ପାନ୍ ସପ୍ଲାଇ ଆସି। ତ ଦେଖିପାରୁଥିବେ ବହୁତ ବଡ଼ ଆକାର ନ ଇଟା ଅଛେ। ତ ୱାଟର୍ ଯେନ ଆସି ମୁଇଁ ସେୟାକୁ ଆପଣଙ୍କୁ ନେଇକରି ବିଲ ଯିମି। ତ ଦେଖିପାରୁଥିବେ ମୋର ପୁଆଡ଼େ ବହୁତ ବଡ଼ ୱାଟର୍ ଟ୍ୟାଙ୍କ ଅଛେ, ଯେନ କି ପ୍ୟାନ୍ଟା ଆମର ସପ୍ଲାଇ ହଉଛେ। ତ ଚାଲନ୍ ମୁଇଁ ଆପଣମାନଙ୍କୁ ଦେଖଉଛେ ଯେନ ସପ୍ଲାଇ ହଉଛେ। ଆପଣମାନେ ଦେଖିପାରୁଥିବେ ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟର ୱାଟର୍ ସପ୍ଲାଇ, ଦେଖିପାରୁ ମୁଁ ଜୁମ୍ କରି ନେଉଛେ। ତ ଦେଖିପାରୁଥିବେ ଇନ ବରଗଡ଼ ଡିଷ୍ଟ୍ରିକ୍ଟ ଯାହା ପ୍ୟାନ୍ ଯାଏସି ଇନ ହିଁ ଫିଲ୍ଟର ହେଇକି ଯାଏସି। ତ ଇ ପ୍ୟାନ୍ଟା ଯେନ ଆସୁଛେ ମୁଇଁ ସେନ୍କେ ବି ଆପଣମାନଙ୍କୁ ନେଇକରି ଯିମି। ତ ଦେଖିପାରୁଥିବେ ବଡ଼ ବଡ଼ ଆକାର ହେଉଛେ। ଇନ ଆପଣମାନେ ଦେଖିପାରିବେ ଗେଟ୍ଟା ଦିଆ ହେଇଛେ, ତ ଭିତରକେ ଯିବା ହେଲେ ଏଣ୍ଟ୍ରି ନେଇନ, ସେଥିରେ ମୁଇଁ ଆପଣମାନଙ୍କୁ ବାହାରୁ ଦେଖଉଛେ। ତ ଚାଲନ୍ ଯିମା ଯେନ ପ୍ୟାଣ୍ଟଟା ଆସୁଛେ। ତ ଏଇଟା ମୋର ପଡ଼ା ଅଛି, ଦେଖିପାରିବେ ବରଗଡ଼ ଡିଷ୍ଟ୍ରିକ୍ଟ ୱାଟର୍ ସପ୍ଲାଇ। ତ ଚାଲନ୍ ଯିମା। ତ ଆମେ ଏଇଟା ପକ୍କା ରାସ୍ତାରେ ପଳେଇ ଆସିଛୁ। ତ ଆମକୁ ଏଇ କଞ୍ଚା ରାସ୍ତା ଏ ସାଇଡ଼କେ ଯିବାରେ ପଡ଼୍ବା। ତ ଦେଖିପାରେ ମୋର ପୁରା ବହୁତ ଖରାପ ରାସ୍ତା, ଆଉ ଏଇଟା ମାଟିର ରାସ୍ତା ଦେଖିପାରିବେ। ତ ଏଇ ରାସ୍ତା ବାଟୁ ହେଇଛେ ଯେ ବରଗଡ଼ ଡିଷ୍ଟ୍ରିକ୍ଟ ୱାଟର୍ ପାର୍କ ଯେନ ୱାଟର୍ ସପ୍ଲାଇ ଦେଖିପାରିବେ ଯେନ ପ୍ୟାନ୍ ଆସୁଛେ। ତ ଚାଲନ୍ ଯିମା। ତ ଆମେ ଫାଇନାଲି ପହଞ୍ଚିଯାଇଛୁ ବରଗଡ଼ ଡିଷ୍ଟ୍ରିକ୍ଟ ୱାଟର୍ ସପ୍ଲାଇ ଯେନ ହେଉଛେ। ତ ଦେଖିପାରୁଥିବେ ଇନ ଗୋଟେ ଏଇଟା ଜଙ୍ଗଲ ଟାଇପ୍ର ଅଛେ, ଏଇ ପୁଆଡ଼େ ବନ୍ଧଟା ଅଛେ। ତ ସେ ବନ୍ଧର ପ୍ୟାନ୍ ହେଇଯାଉଛେ ବରଗଡ଼ ଡିଷ୍ଟ୍ରିକ୍ଟକେ। ତ ଦେଖିପାରିବେ ଇନ ବହୁତ ବଡ଼ ନଲ୍ଟେ ଲାଗିଛେ, ଏ ନଲ୍ ଦ୍ୱାରା ହିଁ ସେ ୱାଟର୍ ପାର୍କ ଭିତରେ ହେଇଯାଉଛେ। ତ ଦେଖିପାରିବେ ଆପଣମାନେ ଏଇଟା ବହୁତ ବଡ଼ ଗୋଟେ ପୋଖରୀଟେ ଅଛେ, ଯେନ୍ଟାକି ଆମେ ବନ୍ଦ କହୁଛୁ ଆମର ସମ୍ବଲପୁରୀ ଭାଷାରେ। ତ ଇନରେ ହିଁ ୱାଟର୍ଟା ଯାଉଛେ, ଯେନ୍ଟା ପ୍ୟାନ୍ କହୁଛୁ ଆମେ, ପ୍ୟାନ୍ଟା ହିଁ ବରଗଡ଼ ଡିଷ୍ଟ୍ରିକ୍ଟ ସାରା ସବୁଆଡ଼େ ଯାଉଛେ। ତ ଦେଖିପାରିବେ ପୁରା ବିରାଟ ବନ୍ଦ ଏଇଟା। ଆମେ ଏଇଟା ଫାଇନାଲି ପ୍ୟାଣ୍ଟାକି ଏଇଟା ଦେଖିକରି ଆମେ ଘରକେ ଯିମା।